हेलो फ्रेंड्स आशा करছি ଆପଣମାନେ ବହୁତ ଖୁସିରେ ଥିବେ ବିନ୍ଦାସରେ ଥିବେ। ଚାଲନ୍ତୁ ଆଜି ଗୋଟେ ସନ୍ଧ୍ୟାବେଳେ ଗୋଟେ ପ୍ରାଙ୍କ୍ ଭିଡ଼ିଓ କରିବା ଆମ ମାମାଲାଙ୍କ ସହିତ। ଚାଲନ୍ତୁ ଯିବା ଦେଖିବା କ'ଣ ହେଉଛି। ମାମାଲୋ ମାମାଲି କବାଟ ଖୋଲ କବାଟ ଖୋଲ ଦେଖିବା କ'ଣ ଦଉଛି ଲିଭୁଛି ବନ୍ଦ ହଉଛି। ଆନି ଦେଖିବୁ ଲିଭୁଛି ବନ୍ଦ ହଉଛି ଏଠି କ'ଣ ଲିଭୁଛି ବନ୍ଦ ହଉଛି ଯାଇଥିଲି ମୁକ୍ତିଟେ ଆଲୋକରେ ହେଇଗଲା ଲିଭୁଛି ବନ୍ଦ ହେଇଲୋ ହେଇଲୋ ଲିଭିଲା ବନ୍ଦ ହେଲା ହେଇଲୋ ଲିଭିଲା ବନ୍ଦ ହେଲା ଦୌଡୁ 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 ଚାଲ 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 ଭାଇ ଭାଉଜ ମୁଁ ମାମାଲି ପୁରା ଛାନିଆରେ ପୁରା ଡରି ଯାଇଥିଲୁ ଆଉ ପୁରା ଦୌଡ଼ି ଦାଡ଼ି ଯାଇଥିଲୁ ଦେଖିଲା ବେଳକୁ ସେଠି ଲିଭୁଛି ବନ୍ଦ ହଉଛି କ'ଣ ମୁଁ ଏଇଟା କିଛି ବୁଝିପାରୁନି। ଭାଇ ଭଉଣୀ ମାନେ ଫ୍ରେଣ୍ଡସ୍ ମାନେ ଆପଣମାନେ ମୋ କଥାଟାକୁ ଟିକେ ମୁଣ୍ଡକୁ ନିଅନ୍ତୁ ଆଉ ମୁଁ କ'ଣ କହୁଛି ସେ କଥାଟାକୁ ଟିକେ ବୁଝିକି ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଆଉ ହେଉଛି ସେ ଭିଡ଼ିଓରେ ମୁଁ ଯେଉଁ କହିଥିଲି ଲିଭୁଛି ବନ୍ଦ ହଉଛି ସେଇଟା କ'ଣ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ ସେୟାର କମେଣ୍ଟ ଆଉ ସବସ୍କ୍ରାଇବ୍ ଜମା ବି କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।